କହୁନୁ ବାଲିଯାତ୍ରା ମୁଁ ସାଇକେଲ ନେଇକି କୋଉଠି କୁଆ ଯାଉଛ ଆଣ୍ଟି ମୁଁ ଆସିଛି ଆମ ଗାଁକୁ ଗାଁ ତମ ଗାଁ ଏଇ ରବେ ତୁ ଯାଉଛୁ କହୁନୁ ବାଲିଯାତ୍ରା ବାଲିଯାତ୍ରାର ସେକେଣ୍ଡ କପି ଭୁବନେଶ୍ୱର ନା କି ଭୁବନେଶ୍ୱର ଏକାମ୍ର ବାଲିଯାତ୍ରା ଏଇ ବାଲିଯାତ୍ରା ବୁଲି ଯାଉଛି ବାଙ୍କୁଆଳ ବାଲିଯାତ୍ରା ପାଉଡର ଲଗେଇକି ହେଇଛି ଗୋଟେ ଗଜି ଆମର ଏଇଠି ଗୋଟେ ଆମର ତୁଇ ତୁ ତ ହାଇ କହିଦେଲୁ ଟିକେ ହାଏ ଏଇଟା ବ୍ଲଗ କରା ଆଣ୍ଟି କଣ ନବ ଭାବି ଦେଇଛ କିଛି ନବନି କଟକ ତମେ କୁଆଡେ ଯାଉଛ ଏଇଟା କଣ ହଉଛି ଦେଖିଲ ନା ଆଜି ଗୋଟେ ସାଙ୍ଗଟା ଆସିଗଲା ବ୍ଲଗରେ ଦେଖିଛୁ ଆମର ହଉଥିଲି ଆଜି କପ ବଡ଼ ବଡ଼ କପ ନବ ବା ଚା ପିଇବାକୁ ଯୋଉଟା ଭଲ ବଡ଼ ବଡ଼ ଇଏ ଆଜି କଣ ସାଇ କୃଷ୍ଣର ଡ୍ୟାନ୍ସ ବାବାଙ୍କର ତ ବାବା ନାଚିବେ ଆରେ ଆସୁନ ସବୁ ଜଲ୍ଦି ଜଲ୍ଦି ଆସ ଆମେ ମା ପୁଅ ଷ୍ଟାଇଲ ମାରିଦବୁ କଣ ହଉଛି ଇଏ ଆଳୁ କଷା ଆଉ କଣ ଏଇଟା କେତେ ଅଛି 1800 ଏଟା ପିଓରଟା ହଁ ତୋର ଟିକେ କରିଦେ ଫଟୋ ଉଠିବ ହଁ ଦେଖି ସୁନ୍ଦର ସୁନ୍ଦର ଚାବି ନେତା ନା ବଢିଆ ଲାଗୁଛି କାଲି ଆଣିକି ଆସିବୁ ରୂପାଣ୍ଠର ମାଉ କାମ୍ବର ହାଟ ବାଲିଯାତ୍ରା
Sabi ko daw,